ଓଁ ନମସ୍ତେ ଗୁରୁଦେବାୟ, ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ, ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଳୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ, ଅନନ୍ତ କିଶୋରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏହି ଶୁଭ ସକାଳରେ ମୁଁ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ଚରଣ ତଳେ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଆଶୀର୍ଷ ଭିକ୍ଷା କରି, ମୁଁ ବଳରାମ ଦାସ କିଭଳି ଭାବରେ ସଂଘର୍ଷ କରି ଆମ ଜାତିସ୍ମର ହୋଇପଡ଼ିଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ତେଣୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏ ହେଲା କଥା, ବଳରାମ ଦାସ ରାମାୟଣ ରଚନା କରିଥିଲେ। ସଂସ୍କୃତକୁ ଓଡ଼ିଆ ଅନୁବାଦରେ ସେ ଲେଖି ଆମ ପାଇଁ ସ୍ମରଣୀୟ ଓ ବନ୍ଦନୀୟ ହୋଇ ରହିଛନ୍ତି। ସେଇ ଗୁରୁଙ୍କର ଚରଣ ତଳେ ମୁଁ ପ୍ରଣାମ ଜଣାଇ କହିବି କ'ଣ ନା, ରାମାୟଣରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରୂପେ ବିବେଚିତ ହୋଇଥିଲେ। ରାମ ଯେତେବେଳେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଛନ୍ତି, ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ସେ ଜଙ୍ଗଲରେ ବସତି ସ୍ଥାପନ କରିଛନ୍ତି। ଶେଷରେ ଅତି ଗର୍ବେ ହତାଲଙ୍କା, ଅତିମାନେ ଚ କୌରବା, ଅତିଦାନେ ବଳିବଧ, ଅତି ସର୍ବତ୍ର ଗର୍ହିତମ। ଯେତେବେଳେ ରାବଣର ଗର୍ବ ଆଉ ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଛି, ସେ ଆସି ସତୀ ସୀତାଙ୍କୁ ହରଣ କରିବାକୁ ବସିଛି ଏବଂ ତାକୁ ନେଇ ଅଶୋକ ବନରେ ଅସୁରମାନଙ୍କ ଗହଣରେ ରଖିଛି। ତେଣୁ ବଳରାମ ଦାସ ନାରୀ ଅପମାନର ପ୍ରତିଶୋଧ ଓ ଅଧର୍ମର ଧ୍ୱଂସଲୀଳା ରାମାୟଣର ମୁଖ୍ୟ ବିଷୟ ରୂପେ ବର୍ଣ୍ଣନା କରିଛନ୍ତି। ମାନବୀୟ ଦୋଷ ଦୁର୍ବଳତାର ଚରିତ୍ର ଗୁଡ଼ିକ ବିଭୂଷିତ ହୋଇଥିଲେ ହେଁ ଜୀବନ ବାସ୍ତବ ସ୍ୱାଭାବିକ ହୋଇଛନ୍ତି। ଯେହେତୁ ମର୍ଯ୍ୟାଦା ପୁରୁଷ ନିଜର ଅସ୍ତିତ୍ୱକୁ ସେ ଠାକୁରଙ୍କର ଅବତାର ବୋଲି ଜାଣିପାରୁନଥିଲେ। ସତୀ ସ୍ୱାଧୀ ସୀତା ରାମାୟଣରେ ଏକ ପବିତ୍ର ତଥା ତ୍ୟାଗମୟ ଚରିତ୍ର। ତାଙ୍କ ପ୍ରତି ହୋଇଥିବା ଅପମାନ ଓ ଅତ୍ୟାଚାର ଦ୍ୱାରା ଦୁଷ୍ଟ ରାବଣର ନିଧନ ହୋଇଥିଲା। ଥରେ ଦେଖନ୍ତୁ ତ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯେତେବେଳେ ଆମ ଧରାଧାମରେ କଳୁଷିତ ହୋଇଯାଏ ସମାଜ, ସେତେବେଳେ ପ୍ରଭୁ ବିଷ୍ଣୁ ଅନନ୍ତ ଶୟନରେ ରହିଥାନ୍ତି। ସେ ଅବତାର ରୂପେ ଜନ୍ମଗ୍ରହଣ କରିଥାନ୍ତି। ଏଲା ରାମଚନ୍ଦ୍ରଙ୍କର ଗୋଟିଏ ଅବତାର। ରାମଚନ୍ଦ୍ର ରାବଣକୁ ନିଧନ କରିବା ପାଇଁ ସେ ଜନ୍ମଲାଭ କରିଥିଲେ। କେତେ ମର୍ଯ୍ୟାଦା ପୁରୁଷ ସେ! ପ୍ରତିକ୍ଷଣ ତାଙ୍କୁ ନିଜେ ନିଜକୁ ଜାଳି ଅନ୍ୟକୁ ଆଲୋକ ଦେଖାଇଛନ୍ତି। ଏଭଳି ଭାବରେ ସେ ପିତାଙ୍କର ସତ୍ୟ ପାଳନ କରି 14 ବର୍ଷ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଜଙ୍ଗଲ ମଧ୍ୟରେ ବସତି ସ୍ଥାପନ କରିବା ଭିତରେ ରାବଣର ଲୋଲୁପ ଦୃଷ୍ଟି ସୀତାଙ୍କ ଉପରେ ପଡ଼ିଛି। ସେ ସୀତାଙ୍କୁ ଚୋରି କରି ନେଇଯାଇଛି। ମାର ଦୁଃଖ ସରିନି। ମା ସର୍ବଂସହା, କିନ୍ତୁ ରାମ ଅବତାରେ ସୀତା ଆଉ ସହିପାରି ନାହାନ୍ତି। ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଯାଇଛି, ଲଙ୍କା ରାମ ରାବଣ ଯୁଦ୍ଧ ହୋଇଛି, ରାବଣର ନିଧନ ହୋଇଛି। ତାପରେ ମା ରାମଚନ୍ଦ୍ରଙ୍କ ହାତ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଯୋଧ୍ୟାର ନରନାରୀ ରାମ ସୀତାଙ୍କୁ ଦେଖି ଆନନ୍ଦରେ ବିମୋହିତ ହୋଇ ପଡ଼ୁଛନ୍ତି। କିଛି ଦିନ ସମୟ ବିତିଛି ନା ନାହିଁ, ରାମ ଯେତେବେଳେ ମର୍ଯ୍ୟାଦା ପୁରୁଷ ଥିଲେ ନା, ପ୍ରଜାମାନଙ୍କର ସଦାସର୍ବଦା ମଙ୍ଗଳ ତାଙ୍କର କାମ୍ୟ ନଥିଲା। ସେ ଯେତେବେଳେ ରାତିରେ ପ୍ରଜାମାନେ କିଭଳି ଭାବରେ ସୁଖ ଦୁଃଖରେ ରହିଛନ୍ତି ବୁଲିବା ସମୟରେ ଧୋବା ଧୋବଣୀଙ୍କର କଳି ତାଙ୍କର ତୁଣ୍ଡର କାନରେ ବାଜିଛି। ଧୋବା ଧୋବଣୀ କଳିରେ ଧୋବଣୀ କହୁଛି ଯେ ଯଦି ମୁଁ 2 4 ଦିନ ମୋ ପିତା ଘରକୁ ଯିବାରେ ଅସତୀ ହୋଇଗଲି, ତେବେ ସତୀ ସୀତା 14 ବର୍ଷ ବନବାସରେ ରହି ଅଶୋକ ବନରେ ଅସୁରଙ୍କ ଗହଣରେ ରହିଲା, ସେ କାହିଁକି ଅସତୀ ହେଲାନି ତ? ଏଇ କଥା କାନରେ ବାଜିବା କ୍ଷଣି ମର୍ଯ୍ୟାଦା ପୁରୁଷ ମୋ ରୁମ ଟାଙ୍କରି ଉଠୁଛି। ଘରକୁ ଧାଇଁ ଆସିଛନ୍ତି, ସୀତାଙ୍କୁ ଅନ୍ତସତା ସୀତା ତାଙ୍କୁ ଛାଡ଼ି ଦେଇଛନ୍ତି। ଲକ୍ଷ୍ମଣକୁ କହିଛନ୍ତି, ରେ ଲକ୍ଷ୍ମଣ, ତୁ ନେଇ ୟାକୁ ବାଲ୍ମୀକିଙ୍କର ଆଶ୍ରମରେ ଛାଡ଼ି ଦେଇଆ। ବିଚାରା ବାଲ୍ମୀକିଙ୍କର ଆଶ୍ରମରେ ପତ୍ର କୁଡ଼ିଆରେ ସୀତା ଆସି ରହିଛନ୍ତି। ଜୀବନ ସାରା ସଂଘର୍ଷ ସଂଘର୍ଷ। ସୁନ୍ଦର ପୁତ୍ର ଯୋଡ଼ିଏ ଜନ୍ମ ଦେଇଛନ୍ତି ଲବକୁଶକୁ। ଲବକୁଶକୁ ଜନ୍ମ ଦେଇଛନ୍ତି। ରାଜା ପୁଅ ରାଜ ଉଆସରେ ଜନ୍ମ ହୋଇଥାନ୍ତେ, କେତେ ଆଡ଼ମ୍ବରରେ ଲବକୁଶଙ୍କର ଜନ୍ମଦିନ ପାଳନ ହୋଇଥାନ୍ତା। ଆଜିକାର ମଣିଷ କେତେ ଧୁମଧାମରେ ନିଜର ପିଲାଙ୍କର ଜନ୍ମଦିନ ପାଳନ କରିଛନ୍ତି। ପର୍ଣ୍ଣ କୁଟୀର ସୀତା ମା ସବୁ ଦୁଃଖକୁ, ଆଖିର ଲୁହକୁ ପିଇ ପିଇ ନିଜ ସ୍ୱାମୀଠାରୁ ଦୂରେଇ ରହି ସନ୍ତାନ 2 ଜଣଙ୍କୁ କୋଳେଇ କାଖେଇ ବଡ଼ କରିଛନ୍ତି। ଶେଷରେ ପୁଣି ରାମଚନ୍ଦ୍ର ତାଙ୍କୁ ଘରକୁ ନେଇଛନ୍ତି ଏବଂ ଅଗ୍ନି ପରୀକ୍ଷା କରିବା ପାଇଁ କହିଛନ୍ତି। ଧନ୍ୟରେ ଧନ୍ୟ ଧନ୍ୟ, କେତେ ମା ସହିଥାନ୍ତା ଆଉ। ଯେତେବେଳେ ଅଗ୍ନି ପରୀକ୍ଷା କରିଛନ୍ତି, ମା ଆଉ ସହିପାରିଲା ନାହିଁ। କହିଲା, ହେ ମା ଧରଣୀ, ତୁ ଫାଟିଯା, ମୁଁ ତ ବକ୍ଷରେ ବିଲୀନ ହେବାକୁ ଚାହୁଁଛି, ମୁଁ ଆଉ କଷ୍ଟ ସହିପାରୁନି। ତେଣୁ ସତୀ ସ୍ୱାଧୀ ସୀତା ଧରା ମା କୋଳରେ ଧରା ଫାଟି ଯାଇଛି, ସେ ଲୁଚି ଯାଇଛନ୍ତି। ବଳରାମ ଦାସ ସବୁ ଲେଖିବା ଭିତରେ ସେ ଚିନ୍ତା କରିଛନ୍ତି, ରାଜକନ୍ୟା ରାଜବଧୂ ହୋଇ ପବିତ୍ରତା ଧର୍ମ ପାଳନ, ପତିବ୍ରତା ଧର୍ମ ପାଳନ ଉଦ୍ଦେଶ୍ୟରେ ସେ ବନଜୀବନରେ ଦୁଃଖ ଯନ୍ତ୍ରଣା ଭିତରେ ରହିଛି। ଆଦର୍ଶ ସ୍ତ୍ରୀ, ଆଦର୍ଶ ଗୃହିଣୀ, ଆଦର୍ଶ କୁଳବଧୂ, ମର୍ଯ୍ୟାଦା ସମ୍ପନ୍ନ ନାରୀ ରୂପେ ରାମାୟଣରେ ସତୀ ସୀତା ପ୍ରତିଷ୍ଠିତ ହୋଇଛନ୍ତି। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ବେଳକୁ ଭକ୍ତ କବି ବଳରାମ ଦାସଙ୍କର ରାମାୟଣ ଗ୍ରନ୍ଥ ରଚନା ଶେଷ ହୋଇଥିଲା। ତାପରେ ସେ ବେଦାନ୍ତ ସାର ଗୁପ୍ତ ଗୀତା ରଚନା କରିଥିଲେ। ଏଇଭଳି ଭାବରେ ସେ ରାମାୟଣ ଗ୍ରନ୍ଥକୁ ଦେଖି ନାରୀ ଜାଗରଣକୁ ଆମର ସୃଷ୍ଟି କରିଥିଲେ ବଳରାମ ଦାସ। ନାରୀମାନେ କିଭଳି ଭାବରେ ନିଷ୍ପେଷିତ ହୋଇଛନ୍ତି, ନାରୀମାନଙ୍କର ଜାଗରଣକୁ ସେ ତିଆରି କରିଥିଲେ। ତାପରେ 1511 ମସିହାରେ ଏହି ଗ୍ରନ୍ଥ ରଚନା ସମ୍ପୂର୍ଣ୍ଣ କରିଥିଲେ। ଗୁପ୍ତ ବେଦାନ୍ତ ସାର ଗୁପ୍ତ ଗୀତା ସେ ରଚନା କରିଥିଲେ। କବି ନିଜେ ବ୍ରହ୍ମଜ୍ଞାନ ଗ୍ରନ୍ଥ ମଧ୍ୟରେ ବଳରାମଙ୍କର ଏହା ସର୍ବୋତ୍କୃଷ୍ଟ କୃତିତ୍ୱ ବୋଲି ଜଣାଯାଏ। ବେଦାନ୍ତ ସମର୍ଥିତ ଏହି ଗ୍ରନ୍ଥରେ ସୃଷ୍ଟି ତତ୍ତ୍ୱ, ସଂଖ୍ୟାର ପଞ୍ଚବିଂଶତି ତତ୍ତ୍ୱ ଓ ଶରୀର ପଞ୍ଚଭୂତର ସ୍ଥାନ ପ୍ରଭୃତି ବିଷୟ ବର୍ଣ୍ଣିତ ହୋଇ ରହିଛି। 32 ଅଧ୍ୟାୟ ବିଶିଷ୍ଟ ଏହି ଗ୍ରନ୍ଥରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସହିତ ଭକ୍ତିଯୋଗ, ପ୍ରେମ, ଭକ୍ତି ଲକ୍ଷଣ, ଜଗନ୍ନାଥ କ୍ଷେତ୍ରର ମାହାତ୍ମ୍ୟ, ମନ୍ତ୍ର ଯନ୍ତ୍ର, ମନ୍ତ୍ରରାଜ ମହିମା ବର୍ଣ୍ଣନା କରାଯାଇଛି। ଏଥିରେ ଆତ୍ମଜ୍ଞାନ ସମ୍ବନ୍ଧରେ ଭକ୍ତ କବି ଲେଖିଛନ୍ତି ଏଇଭଳି ଭାବରେ କଥା। ଆତ୍ମାକୁ ଚିହ୍ନିଲେ ଭକ୍ତି ହୁଏ, ଭକ୍ତିରୁ ଯୋଗ ଯେ ଉଦୟେ, ଏ ଭକ୍ତି ଯୋଗ ଯେ ଜାଣଇ, ସକଳ ଆତ୍ମା ସେ ଦେଖଇ। ଏହି ଅଧ୍ୟାୟରେ ଶେଷରେ କବି ଭାଷା ପ୍ରବନ୍ଧ ବେଦତତ୍ତ୍ୱ ବୋଲି ଲେଖିଛନ୍ତି। ଏଇଭଳି ଭାବରେ ବଳରାମ ଦାସ ରାମାୟଣର ସୁନ୍ଦର ଭାବରେ ସରଳ ଭାବରେ ଆମମାନଙ୍କ ଗହଣରେ ଦେଇଯାଇଛନ୍ତି। ମା କିଭଳି ଭାବରେ ଦୁଃଖ ଯନ୍ତ୍ରଣା ସହି ମର୍ଯ୍ୟାଦା ପୁରୁଷ କିଭଳି ଭାବରେ ସବୁ ସେ ଓଡ଼ିଆରେ ଅନୁବାଦ କରି ଆମମାନଙ୍କ ପାଇଁ ଦେଇଯାଇଛନ୍ତି। ଆମମାନେ ସବୁ ଅଧମ ତାଙ୍କର ପଥକୁ ଅନୁକରଣ କରିବା ଏବଂ ପଞ୍ଚସଖାଙ୍କର ସମସ୍ତ ଗ୍ରନ୍ଥକୁ ପାଥେୟ କରି କଳିରୁ କିଭଳି ଭାବରେ ମୁକ୍ତି ଲାଭ କରିବା, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ପଞ୍ଚସଖାଙ୍କୁ ସମ୍ମାନ ଦିଅନ୍ତୁ, କଳିର କରାଳ ଗତିରୁ ନିଜକୁ ରକ୍ଷା କରନ୍ତୁ। କାହିଁକିନା କଳି ଏତେ ମାତ୍ରାରେ ବଢ଼ିଯାଇଛି, ପରସ୍ପର ହିଂସା ଭିତରେ ମଣିଷ ଜୀବନଯାପନ କରୁଛି। କାହାରି ଭିତରେ କାହାର ସ୍ନେହ ସଦ୍ଭାବନା ନାହିଁ। ମଣିଷ ରକ୍ତରେ ମଣିଷ ହୋଲି ଖେଳିବାକୁ ପଛାଉ ନାହିଁ। କାଲି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ନିଜର ଭାଇ, ଗୋଟିଏ ମା ପେଟରୁ ଗର୍ଭରୁ ଜାତ ହୋଇଥିବା ଭାଇ କେତେ ନିଷ୍ଠୁର ହୋଇପାରୁଛି। ନିଜର ଭାଇକୁ ବିଷ ଦେଇ ମାରିପାରୁଛି। ଦେଖ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସାଙ୍ଗରେ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯାଇଛନ୍ତି। ଭାଇର ଆଜ୍ଞାକୁ ପାଳନ କରି ଭରତ ଆସିଛି, କଠଉକୁ ଆଣି ରାଜସିଂହାସନରେ ଥୋଇ ଭାଇକୁ ସମ୍ମାନ ଦେଇଛି। କିନ୍ତୁ ଆଜିର ଭାଇ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେତେବେଳେ ସାନ ଭାଇର ହାତ ଧରି ମଣିଷ କରିବାକୁ ଚିନ୍ତା କରୁଛି, ସାନ ଭାଇ ସେତେବେଳେ ବିଷ ଦେଉଛି। ଏ ହେଉଛି ଘୋର କଳିକାଳ। ଏ ଘୋର କଳିକାଳରୁ ମୁକ୍ତି ପାଇଁ ଆମେ ଜଗନ୍ନାଥଙ୍କର ଶରଣାପନ୍ନ ହେବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।